ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ, ପାସ୍ ହାର 70.78%। କାଲି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କଟକ ବୋର୍ଡ କାର୍ଯ୍ୟାଳୟରେ ସକାଳ 9ଟାରେ ପରୀକ୍ଷା ଫଳ ପ୍ରକାଶ ହୋଇଛି। ତେବେ ପାସ୍ ହାର 70.78% ରହିଛି। A1 ଗ୍ରେଡ଼ରେ 1180, A2ରେ 9938, B1 ଗ୍ରେଡ଼ରେ 24,991 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ମଧ୍ୟମରେ ପାସ୍ ହାର 84.62% ରହିଛି। ଏଥିରେ 3,563ରୁ 3,015 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ନମ୍ବର 2, ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ମୁଖ୍ୟମନ୍ତ୍ରୀ। କୃତୀ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ୍ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ କାଲି ପ୍ରକାଶ ପାଇବା ପରେ ଟ୍ୱିଟରରେ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଦଶମ ବୋର୍ଡ ପରୀକ୍ଷାର କୃତୀ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତ କୃତୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ନବୀନ। ନମ୍ବର 3, ଜୁନ୍ ଶେଷ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା, 24ରୁ ଯାଞ୍ଚ ଆବେଦନ। ମାଟ୍ରିକ୍ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଥିବା ବେଳେ ଅନେକ ଛାତ୍ରୀଛାତ୍ର ଏଥିରେ ଅକୃତକାର୍ଯ୍ୟ ହୋଇଛନ୍ତି। ଏହି ଛାତ୍ରୀଛାତ୍ରଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ଜୁନ୍ ଶେଷ ସପ୍ତାହରେ ଏହି ପରୀକ୍ଷା କରିବାକୁ ବୋର୍ଡ ପକ୍ଷରୁ ଯୋଜନା କରାଯାଇଛି, ଫଳରେ ଛାତ୍ରୀଛାତ୍ରମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ସହ ଚଳିତ ଶିକ୍ଷାବର୍ଷରେ ଯୁକ୍ତ 2ରେ ନାମ ଲେଖି ଅଧ୍ୟୟନ କରିପାରିବେ। ଅନ୍ୟପଟେ ମାଟ୍ରିକ୍ ପରୀକ୍ଷା ଫଳାଫଳକୁ ନେଇ ବହୁ ଛାତ୍ରୀଛାତ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତେଣୁ ସେମାନେ ପରୀକ୍ଷା ଖାତା ଯାଞ୍ଚ ପାଇଁ ଆବେଦନ କରିପାରିବେ। ଆସନ୍ତା 24 ତାରିଖରୁ ଛାତ୍ରୀଛାତ୍ରମାନେ ପରୀକ୍ଷା ଖାତା ଯାଞ୍ଚ ପାଇଁ ଆବେଦନ କରିପାରିବେ। 10 ଦିନ ପର୍ଯ୍ୟନ୍ତ ସେମାନେ ଅନ୍ଲାଇନ୍ରେ ଆବେଦନ କରିବେ। ମଧ୍ୟମ ପରୀକ୍ଷାର୍ଥୀମାନେ ମଧ୍ୟ ଯାଞ୍ଚ ପାଇଁ ଆବେଦନ କରିବେ। ନମ୍ବର 4, ଚତୁର୍ଥ ଥର ବିଶ୍ୱର ଶ୍ରେଷ୍ଠ NGO ତାଲିକାରେ କିସ୍। ବିଶ୍ୱର ସର୍ବବୃହତ୍ ଆବାସିକ ଜନଜାତି ଅନୁଷ୍ଠାନ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସ ଲଗାତାର ଚତୁର୍ଥ ଥର ପାଇଁ ନନ୍ ପ୍ରଫିଟ୍ ଆଇଭି ଲିଗ୍ରେ ସ୍ଥାନ ପାଇଛି। ବିଶ୍ୱର ଶ୍ରେଷ୍ଠ 500 NGO ମଧ୍ୟରୁ କିସ୍ 198ତମ ସ୍ଥାନରେ ରହିଛି। ନିକଟରେ NGO ଆଡଭାଇଜର ନାମକ ଏକ ଗଣମାଧ୍ୟମ ସଂସ୍ଥା ଦ୍ୱାରା କରାଯାଇଥିବା 2019 ସର୍ବେକ୍ଷଣରୁ ଏହା ସ୍ପଷ୍ଟ ହୋଇଛି। NGO ଆଡଭାଇଜର ହେଉଛି ଜେନେଭା ସ୍ଥିତ ଏକ ସ୍ୱାଧୀନ ଗଣମାଧ୍ୟମ ସଂସ୍ଥା। ଏହି ସଂସ୍ଥା ସମଗ୍ର ବିଶ୍ୱର ବଛା ବଛା NGOକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା ପରେ ଶ୍ରେଷ୍ଠ 500 ତାଲିକା ପ୍ରକାଶ କରିଥାଏ। ନମ୍ବର 5, ଇଣ୍ଡୋନେସିଆ ରାଷ୍ଟ୍ରପତି ଭାବେ କ୍ରମାଗତ ଦ୍ୱିତୀୟ ଥର ନିର୍ବାଚିତ ହେଲେ ଜୋକୋ ୱିଡୋଡୋ। ଇଣ୍ଡୋନେସିଆ ରାଷ୍ଟ୍ରପତି ନିର୍ବାଚନରେ କ୍ରମାଗତ ଦ୍ୱିତୀୟ ଥର ଜୋକୋ ୱିଡୋଡୋ ବିଜୟୀ ହୋଇଛନ୍ତି। ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ଇଣ୍ଡୋନେସିଆ ପାର୍ଟି ଅଫ୍ ଷ୍ଟ୍ରଗଲ୍ର ସଦସ୍ୟ ୱିଡୋଡୋ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସାବୁୟାତୋଙ୍କୁ ପରାସ୍ତ କରିଛନ୍ତି। ଅପରପକ୍ଷରେ ପରାଜିତ ପ୍ରାର୍ଥୀ ସାବୁୟାତୋ ନିର୍ବାଚନରେ ହେରଫେର ଅଭିଯୋଗ ଆଣିଛନ୍ତି। ସେ ନିର୍ବାଚନ ଫଳାଫଳ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି। ଭାରତ ଆମେରିକା ପରେ ଇଣ୍ଡୋନେସିଆ ହେଉଛି ବିଶ୍ୱର ତୃତୀୟ ବଡ଼ ଗଣତାନ୍ତ୍ରିକ ଦେଶ। ନମ୍ବର 6, ଆୟ ବହିର୍ଭୂତ ସମ୍ପତ୍ତି ମାମଲା, ମୁଲାୟମ ଅଖିଳେଶଙ୍କୁ ସିବିଆଇର କ୍ଲିନ୍ଚିଟ୍। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଆଉ 2 ଦିନ ବାକି ରହିଛି। ଏହାରି ଭିତରେ ଆୟରୁ ଅଧିକ ସମ୍ପତ୍ତି ରଖିବା ମାମଲାରେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ସିଂ ଯାଦବ ଏବଂ ତାଙ୍କ ବାପା ମୁଲାୟମ ସିଂ ଯାଦବ ଏବଂ ତାଙ୍କ ସ୍ତ୍ରୀ ଡିମ୍ପଲ ସିଂ ଯାଦବଙ୍କୁ ସିବିଆଇ କ୍ଲିନ୍ଚିଟ୍ ଦେଇଛି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏହି ମାମଲାର ତଦନ୍ତ କରି କୌଣସି ପ୍ରମାଣ ପାଇନଥିବା ଦର୍ଶାଇଥିଲା। ଏହାପରେ ସୁପ୍ରିମକୋର୍ଟରେ ସିବିଆଇ ନିଜର ଷ୍ଟାଟସ୍ ରିପୋର୍ଟ ଦାଖଲ କରି କ୍ଲିନ୍ଚିଟ୍ ଦେଇଛି ଉତ୍ତରପ୍ରଦେଶର ଏହି ଯାଦବ ପରିବାରଙ୍କୁ। ତେବେ ଗ୍ରୀଷ୍ମ ଅବକାଶ ଛୁଟି ଖୋଲିଲା ପରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ନମ୍ବର 7, ଫଳାଫଳ ପୂର୍ବରୁ ଏକଜୁଟ ହେଲେ 19 ବିରୋଧୀ ଦଳ, ଇଭିଏମ୍ ପ୍ରସଙ୍ଗରେ କଲେ ବୈଠକ। ଲୋକସଭା ନିର୍ବାଚନର ଫଳାଫଳ ଆସିବାକୁ ଆହୁରି 2 ଦିନ ବାକି ରହିଛି, ମାତ୍ର ଏହା ମଧ୍ୟରେ ବିରୋଧୀ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଜୁଟି ଯାଇଛନ୍ତି। ଦିଲ୍ଲୀର କନଷ୍ଟିଚ୍ୟୁସନାଲ କ୍ଲବରେ 19 ବିରୋଧୀ ଦଳ ମଙ୍ଗଳବାର ବୈଠକ କରିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା TDP ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଇଭିଏମ୍ ପ୍ରସଙ୍ଗରେ ନିର୍ବାଚନ ଆୟୋଗଠାରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂତ୍ର ମୁତାବକ ଏହି ବୈଠକରେ 100% ଇଭିଏମ୍ ସହିତ ଭିଭିପାଟକୁ ମିଳିବା ଦାବିକୁ ନେଇ ବିରୋଧୀଙ୍କ ପକ୍ଷରୁ ନିର୍ବାଚନ ଆୟୋଗଠାରେ ଦାବି ଉପରେ ଆଲୋଚନା କରାଯାଇଛି। ଏହାବ୍ୟତୀତ ଅଣ NDA ସରକାରର ଗଠନ ସମ୍ଭାବନାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ନମ୍ବର 8, ଏକ୍ଜିଟ୍ ପୋଲ୍କୁ ଗ୍ରହଣ କରୁନାହାନ୍ତି ପ୍ରିୟଙ୍କା, ହତୋତ୍ସାହିତ ନହେବାକୁ କର୍ମୀଙ୍କୁ ପରାମର୍ଶ। 19 ତାରିଖ ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଥିଲା। ଜାତୀୟ ସ୍ତରର ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ NDA ବହୁମତ ହାସଲ କରିବ ବୋଲି ପୂର୍ବାନୁମାନ କରିଥିଲେ, ମାତ୍ର କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି ଏକ୍ଜିଟ୍ ପୋଲ୍କୁ ଗ୍ରହଣ କରିନାହାନ୍ତି। NDAର ସୁବିଧା ପାଇଁ ଏକ୍ଜିଟ୍ ପୋଲ୍ର ଫଳାଫଳ ପ୍ରକାଶ କରାଯାଇଛି। ଏଭଳି ଗୁଜବ ଉପରେ ବିଶ୍ୱାସ ନକରି ନୈତିକ ମନୋବଳକୁ ଦୃଢ଼ ରଖିବା ସହ ହତୋତ୍ସାହିତ ନହେବାକୁ ପ୍ରିୟଙ୍କା ଦଳର କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। କର୍ମୀମାନଙ୍କୁ ବାର୍ତ୍ତା ଦେଇ ପ୍ରିୟଙ୍କା କହିଛନ୍ତି, ଆପଣମାନେ ସତର୍କ ରହିବା ସହ ଆତ୍ମବିଶ୍ୱାସ ରଖନ୍ତୁ, ଏଥିରେ ନିରାଶ ନ ହୋଇ ସତର୍କ ରହିବା ସହିତ ଷ୍ଟ୍ରଙ୍ଗ ରୁମ୍ ଏବଂ ଭୋଟ ଗଣତି କେନ୍ଦ୍ରଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ବୋଲି ପ୍ରିୟଙ୍କା କହିଛନ୍ତି। ନମ୍ବର 9, ନିର୍ବାଚନ ଆୟୋଗଙ୍କ କାର୍ଯ୍ୟଧାରାକୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପ୍ରଶଂସା।
ଉତ୍ତମ ରୂପେ ନିର୍ବାଚନ ପରିଚାଳନା କରିଥିବାରୁ ନିର୍ବାଚନ ଆୟୋଗଙ୍କୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପ୍ରଶଂସା କରିଛନ୍ତି। ବିଭିନ୍ନ ନିର୍ବାଚନ କମିଶନରମାନେ ଉଚିତ ମାର୍ଗରେ ନିର୍ବାଚନ ପରିଚାଳନା କରିଥିବାରୁ ଭାରତରେ ଗଣତନ୍ତ୍ର ସୃଷ୍ଟି ରହିଛି ବୋଲି ପ୍ରଣବ ମୁଖାର୍ଜୀ କହିଛନ୍ତି। ଏଠାରେ ଏକ ପୁସ୍ତକ ଉନ୍ମୋଚନ ଅବସରରେ ମୁଖାର୍ଜୀ କହିଛନ୍ତି, ଯଦି ଗଣତନ୍ତ୍ର ଆଜି ସଫଳ ହୋଇଛି ତେବେ ଏହାର ମୁଖ୍ୟ କାରଣ ହେଉଛି ନିର୍ବାଚନ କମିଶନର ସୁକୁମାର ସେନଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ନିର୍ବାଚନ କମିଶନରଙ୍କ ଦ୍ୱାରା ଉତ୍ତମ ନିର୍ବାଚନ ପରିଚାଳନା। ନମ୍ବର 10, କର୍ଣ୍ଣାଟକ କଂଗ୍ରେସରେ ଫାଟ। ନେତା କହିଲେ ଆବଶ୍ୟକ ପଡ଼ିଲେ ବିଜେପି ନିକଟକୁ ଯାଆନ୍ତୁ ମୁସଲିମ। କର୍ଣ୍ଣାଟକରେ କଂଗ୍ରେସ ନେତା ରୋଶନ ବେଗ୍ କହିଛନ୍ତି କି ମୁସଲମାନ ଆବଶ୍ୟକତା ପଡ଼ିଲେ ଭାରତୀୟ ଜନତା ପାର୍ଟିଙ୍କ ସହିତ ହାତ ମିଶାଇ ପାରିବେ। କେବଳ ସେତିକି ନୁହେଁ, ଲୋକସଭା ନିର୍ବାଚନରେ କଂଗ୍ରେସ ଖରାପ ପ୍ରଦର୍ଶନ କରିବା ଆଶଙ୍କା ମଧ୍ୟରେ ସେ ଦଳ ଛାଡ଼ିବା ପାଇଁ ସଙ୍କେତ ଦେଇଥିଲେ। ପିଟିଆଇ ମୁତାବିକ, ଯଦି ରାଷ୍ଟ୍ରୀୟ ରାଜନୈତିକ ମହାମେଣ୍ଟ ସରକାର ଫେରେ ତେବେ ମୁଁ ବିନମ୍ରତା ସହ କହୁଛି କି ସେମାନେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। କଂଗ୍ରେସ ଛାଡ଼ିବା ନେଇ ତାଙ୍କୁ ପ୍ରଶ୍ନ ପଚରାଯିବାରୁ ସେ ଉତ୍ତର ରଖିଛନ୍ତି କି ଯଦି ଆବଶ୍ୟକ ହୁଏ ତେବେ ନିଶ୍ଚୟ କରିବେ। ପ୍ରଥମେ ମୁସଲମାନମାନଙ୍କୁ 3ରୁ 4 ସିଟ୍ ଦିଆଯାଉଥିଲା, କିନ୍ତୁ ଏବେ ଆମମାନଙ୍କ ପ୍ରତି ପଶୁ ଭଳି ବ୍ୟବହାର କରାଯାଉଛି। ମୁଁ ଏହା ସହ ଠିଆ ହୋଇପାରିବି ନାହିଁ। ନମ୍ବର 11, ପଶ୍ଚିମବଙ୍ଗରେ ଟିଏମ୍ସି କାର୍ଯ୍ୟକର୍ତ୍ତାଙ୍କ ଗୁଣ୍ଡାରାଜ, 5 ବିଜେପି କର୍ମୀଙ୍କୁ ଆକ୍ରମଣ। ନିର୍ବାଚନ ଶେଷ ହେବା ପରେ ମଧ୍ୟ ତୃଣମୂଳ କଂଗ୍ରେସ କର୍ମୀଙ୍କ ଆତଙ୍କରାଜ ପଶ୍ଚିମବଙ୍ଗରେ କମୁନାହିଁ। ପୁଣି ଥରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଆକ୍ରମଣ ହୋଇଛି। ସିତାଇ ଅଞ୍ଚଳରେ ହୋଇଥିବା ଆକ୍ରମଣରେ 5 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଟିଏମ୍ସି କର୍ମୀ ଆକ୍ରମଣ କରିଥିବା ବିଜେପି ଅଭିଯୋଗ କରିଛି। ନମ୍ବର 12, ଇଭିଏମ୍ ସ୍ଥାନାନ୍ତରକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ, ଜବାବ ରଖିଲେ ନିର୍ବାଚନ କମିଶନ। ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇବା ପରେ ଇଭିଏମ୍ ପ୍ରସଙ୍ଗକୁ ଉଠାଇଛନ୍ତି ବିରୋଧୀ। ଇଭିଏମ୍ ଏବଂ ଭିଭିପାଟ୍ରେ ତ୍ରୁଟି ଥିବା ଅଭିଯୋଗ କରି ନିର୍ବାଚନ କମିଶନଙ୍କ ପାଖକୁ ଯାଉଥିବା ବେଳେ ଏହାରି ଭିତରେ ଭାଇରାଲ ହୋଇଛି ଆଉ ଏକ ଭିଡ଼ିଓ। ୟୁପି, ବିହାର, ପଞ୍ଜାବ ଏବଂ ହରିୟାଣାରେ ଇଭିଏମ୍ ମେସିନ୍କୁ ଏକ ଟ୍ରକ୍ରେ ଭର୍ତ୍ତି କରି ନିଆଯାଉଥିବାର ଦୃଶ୍ୟ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ନେଇ ପୁଣି ପ୍ରସଙ୍ଗ କରିଛନ୍ତି ବିରୋଧୀ। ନମ୍ବର 13, ଫେଲ୍ ହେବା ଜାଣି ବିଷ ପିଇଦେଲେ 10ମ ଶ୍ରେଣୀ ଛାତ୍ର। ମେଟ୍ରିକ୍ ପରୀକ୍ଷାରେ ଫେଲ୍ ହେବା ଜାଣି ଜଣେ ଛାତ୍ର ବିଷ ପିଇ ଆତ୍ମହତ୍ୟା କରିଛନ୍ତି। କାଲି ଏପରି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ବସ୍ତା ବ୍ଲକ୍ ପୁଣ୍ଡୁରୁଙ୍ଗି ଗାଁର ଶଙ୍କର୍ଷଣ ସେଠୀ ସଦର ବ୍ଲକ୍ ମାଣ୍ଡୁରୁକୁଲା ଗାନ୍ଧିଜୀ ହାଇସ୍କୁଲରେ ପାଠ ପଢ଼ନ୍ତି। ଚଳିତ ବର୍ଷ ସେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ଭଲ ନମ୍ବର ରଖି ପାସ୍ କରିବେ ବୋଲି ଭାବିଥିଲେ। ମାତ୍ର ଆଜି ପ୍ରକାଶ ପାଇଥିବା ମେଟ୍ରିକ୍ ପରୀକ୍ଷାରେ ସେ ଫେଲ୍ ହୋଇଥିବା ଜାଣିବାକୁ ପାଇଥିଲେ। ଏଥିପାଇଁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, ପରେ ସେ ବିଷ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 14, ବିଏସ୍ପିରୁ ରାମବୀର ଉପାଧ୍ୟାୟ ନିଲମ୍ବିତ। ବହୁଜନ ସମାଜ ପାର୍ଟି ମଙ୍ଗଳବାର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରାମବୀର ଉପାଧ୍ୟାୟଙ୍କୁ ଦଳରୁ ନିଲମ୍ବିତ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାମବୀରଙ୍କୁ ଦଳରୁ ନିଲମ୍ବନ କରାଯାଇଛି ବୋଲି ବିଏସ୍ପି ସାଧାରଣ ସମ୍ପାଦକ ମେୱାଲାଲ ଗୌତମ ପ୍ରକାଶ କରିଛନ୍ତି। ରାମବୀର ଖୋଲାଖୋଲି ଭାବେ ଆଗ୍ରା, ଫତେପୁର ସିକ୍ରି, ଅଲିଗଡ଼ ଓ ଅନ୍ୟ ଲୋକସଭା ଆସନ ପ୍ରାର୍ଥୀଙ୍କୁ ବିରୋଧ କରିବା ସହ ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ତତ୍କାଳ ପ୍ରଭାବରେ ଦଳରୁ ନିଲମ୍ବିତ କରାଯାଇଛି। ନମ୍ବର 15, ଏକ୍ଜିଟ୍ ପୋଲ୍ ପରେ ବିଜେପିର ଜୋଶ ହାଇ, ପିଏମ୍ ମୋଦିଙ୍କ ମାସ୍କ ପିନ୍ଧି ତିଆରି କରାଯାଉଛି ମିଠା। ଲୋକସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିସାରିଛି। ପ୍ରକୃତ ଫଳାଫଳ ଆସିବାକୁ 2 ଦିନ ବାକି ରହିଛି। ମାତ୍ର ସମସ୍ତ ଏକ୍ଜିଟ୍ ପୋଲ୍ର ସର୍ଭେ ପରେ ବିଜେପି ମହଲରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ NDA ସରକାର ଗଠନ କରିବ ବୋଲି ଭବିଷ୍ୟତବାଣୀ କରିଛନ୍ତି, ଯାହାକୁ ନେଇ ବିଜେପିର ଜୋଶ ହାଇରେ ଅଛି। ଫଳସ୍ୱରୂପ ମୁମ୍ବାଇରେ ବିଜେପି ମିଠା ଅର୍ଡର ଦେଇସାରିଛି। ମୁମ୍ବାଇର ବୋରବିଲ୍ ସ୍ଥିତ ଏକ ଦୋକାନରେ ପିଏମ୍ ମୋଦିଙ୍କ ମାସ୍କ ପିନ୍ଧି ଲଡ଼ୁ ତିଆରି କରୁଥିବାର ଫଟୋ ସାମ୍ନାକୁ ଆସିଛି। ନମ୍ବର 16, ଏକ୍ଜିଟ୍ ପୋଲ୍ ଦେଖି ବିରୋଧୀ ନକଲି ପ୍ରସଙ୍ଗ ଉଠାଉଛନ୍ତି ଜେଟ୍ଲି। ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ବିରୋଧୀ ଇଭିଏମ୍ ପ୍ରସଙ୍ଗ ଉଠାଇବାକୁ ନେଇ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟ୍ଲି। ଏକ୍ଜିଟ୍ ପୋଲ୍ ଲୋକଙ୍କ ମତାମତ ଅନୁଯାୟୀ ହୋଇଥାଏ, ଏଥିରେ ଇଭିଏମ୍ର କୌଣସି ଭୂମିକା ନଥାଏ, ସମସ୍ତେ ଏହା ଜାଣିଛନ୍ତି। ଏଭଳି ସ୍ଥଳେ ବିରୋଧୀ ଇଭିଏମ୍ ପ୍ରସଙ୍ଗ ଉଠାଇବା ଶୋଭା ପାଉନି ବୋଲି କହିଛନ୍ତି ଜେଟ୍ଲି। ଟ୍ୱିଟ୍ କରି ଜେଟ୍ଲି କହିଛନ୍ତି, ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି କେନ୍ଦ୍ରରେ ଝୁଲା ସରକାର ହେବ ନାହିଁ, ଯାହାକି ବିରୋଧୀଙ୍କ ପାଇଁ ଶକ୍ତ ଧକ୍କା ହୋଇଛି। ନମ୍ବର 17, ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କ ପାଇଁ ଜାରି ହେଲା କଣ୍ଟ୍ରୋଲ ରୁମ୍ ନମ୍ବର। କାଲି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ ପାସ୍ ହାର 70.78% ରହିଛି। ଏହାସହ 82 ବିଦ୍ୟାଳୟରେ ପରୀକ୍ଷା ଫଳ ଶୂନ ହୋଇଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ ପକ୍ଷରୁ 2ଟି କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06712415 2412050। ଯଦି ପରୀକ୍ଷାର୍ଥୀଙ୍କର କୌଣସି ବିଷୟରେ ଅଭିଯୋଗ ଥାଏ କିମ୍ବା କୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏହି 2ଟି କଣ୍ଟ୍ରୋଲ ରୁମ୍ ନମ୍ବରରେ ଫୋନ୍ କରି ବୁଝିପାରିବେ। ନମ୍ବର 18, ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡ, ପିଲାଙ୍କ ଭବିଷ୍ୟତ ସହ ଖେଳ। ତ୍ରୁଟିପୂର୍ଣ୍ଣ ଆଡମିଟ୍ କାର୍ଡ ପାଇଁ ରାଉରକେଲାର ଅନେକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଶେଷ ହୋଇଯିବା ଜାଣି ବହୁ ପରୀକ୍ଷାର୍ଥୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପରିଚାଳନାରେ NTA କର୍ତ୍ତୃପକ୍ଷଙ୍କ ଖାମଖିଆଲି କାର୍ଯ୍ୟକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀମାନେ ତୀବ୍ର ସମାଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଉଥରେ ପରୀକ୍ଷା କରିବାକୁ ଦାବି ହୋଇଛି। 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହୋଇଥିଲା, କିନ୍ତୁ ଅନେକ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ପରୀକ୍ଷା ପାଇଁ ରିପୋର୍ଟିଂ ସମୟ ମଧ୍ୟାହ୍ନ 12ଟା ରହିଥିଲା। ନମ୍ବର 19, ନବୀନଙ୍କୁ ପ୍ରଶଂସା କଲେ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଫୋନିକୁ ସଠିକ୍ ମୁକାବିଲା କଲା ଓଡ଼ିଶା। ନବୀନ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା।
ବାତ୍ୟା ଫନିର ସଠିକ୍ ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିମିଶି କାମ କରିଥିଲେ, ଯାହା ବାତ୍ୟା ବିମାନଙ୍କ ପାଖକୁ ଶୀଘ୍ର ସରକାରୀ ସହାୟତା ପହଞ୍ଚାଇ ପାରିଥିଲା। ଏକ୍ଜିଟ୍ ପୋଲ୍ ପରେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରଶଂସା ବିଜେପି ବିଜେଡି ମଧ୍ୟରେ ବଢ଼ୁଥିବା ନିକଟତା ଆଡ଼କୁ ଇସାରା କରୁଛି। ନମ୍ବର 20, କମଲନାଥଙ୍କ ପାରିବାରିକ କଲେଜ ନାଁରେ ଜମି ଦୁର୍ନୀତି ଅଭିଯୋଗ। ଉତ୍ତରପ୍ରଦେଶ ସରକାର ଗାଜିଆବାଦରେ ଥିବା କମଲନାଥଙ୍କ ପାରିବାରିକ କଲେଜ ନାଁରେ ଥିବା ଜମି ଜବରଦଖଲ ମାମଲାର ତଦନ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି। ଗାଜିଆବାଦରେ ଥିବା IMT ବି ସ୍କୁଲ ବେଆଇନ ଭାବେ ସରକାରୀ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟର 15 ଏକର ଜମି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ବିଜେପି ନେତା ତଥା ବ୍ୟବସାୟୀ ରାଜେନ୍ଦ୍ର ତ୍ୟାଗୀ ଏହି ଅଭିଯୋଗ କରିବା ପରେ CCSU କୁଳପତି ତଥା ରାଜ୍ୟପାଳ ରାମ ନାୟକ ଏହି ଅଭିଯୋଗର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, CBSE ତୁଳନାରେ BSEରେ କମିଲା ପାସ୍ ହାର। CBSE ଓ ମାଧ୍ୟମିକ ଶିକ୍ଷା ପରିଷଦ BSEର ପାସ୍ ହାରକୁ ଦେଖିଲେ ରାଜ୍ୟର ପାସ୍ ହାର ସନ୍ତୋଷଜନକ ନୁହେଁ ବୋଲି କୁହାଯିବ। CBSEର ଦଶମ ଶ୍ରେଣୀର ପାସ୍ ହାର ପ୍ରାୟ ପ୍ରତିବର୍ଷ 90%ରୁ ଅଧିକ ରହୁଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପାସ୍ ହାର ପ୍ରାୟ 70%ରୁ 80% ରହୁଛି। ଗତ 5 ବର୍ଷ ଆକଳନ ଦେଖିଲେ ଏହା ସ୍ପଷ୍ଟ ହେବ। 2015ରେ CBSEର ପାସ୍ ହାର 97.32 ଥିବାବେଳେ BSEର ପାସ୍ ହାର ଥିଲା 82.56। ଚଳିତ ବର୍ଷ କିନ୍ତୁ ଏହି ବ୍ୟବଧାନ ବହୁତ ରହିଛି। CBSEର ପାସ୍ ହାର 91.10 ଥିବାବେଳେ BSEର ପାସ୍ ହାର ରହିଛି 70.78%। ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କ ପାସ୍ ହାରରେ ଏତେ ତାରତମ୍ୟ ରହୁଛି କାହିଁକି? ନମ୍ବର 22, ନିର୍ବାଚନ କାର୍ଯ୍ୟରେ ତ୍ରୁଟି। ପ୍ରିଜାଇଡିଂ ଅଧିକାରୀଙ୍କ ସମେତ 20 କର୍ମଚାରୀ ନିଲମ୍ବିତ। ତିନିଥର ପ୍ରଶିକ୍ଷଣ ଦେବା ପରେ ମଧ୍ୟ ଭୋଟ ଗ୍ରହଣ ସମୟରେ କାର୍ଯ୍ୟରେ ଅବହେଳା ଅଭିଯୋଗରେ 5 ଜଣ ପ୍ରିଜାଇଡିଂ ଅଧିକାରୀଙ୍କ ସମେତ 20 ଜଣଙ୍କୁ ନିଲମ୍ବନ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କୁ ନିଲମ୍ବନ କରିଛନ୍ତି। ସୂଚନାଯୋଗ୍ୟ, ନିର୍ବାଚନ ଦିନ ଏହି ଅଧିକାରୀମାନେ ମକ୍ ପୋଲ୍କୁ ନ କାଟି ତା ଉପରେ ଭୋଟ ଗ୍ରହଣ ଜାରି ରଖିଥିଲେ। ରବିବାର ଭୋଟ ଗ୍ରହଣ ଦିନ ନାଲାଗଡ଼ର କାଶ୍ମୀରପୁର, ମଣ୍ଡିର ସଲବାହନ, ନାଚନର ହରବାହିନୀ, ସରକାଘାଟର ଚୌକି 2 ଏବଂ କୁଲ୍ଲୁର ଢାଲପୁର 3 ଆଦି 5ଟି ବୁଥ୍ରେ ଏହି ତ୍ରୁଟି ଦେଖିବାକୁ ମିଳିଥିଲା। ନମ୍ବର 23, ଆସନ୍ତା ବର୍ଷ ସବୁ ମେଟ୍ରିକ୍ ପରୀକ୍ଷା କେନ୍ଦ୍ରରେ CCTV। କାଲି ପ୍ରକାଶ ପାଇଛି ମେଟ୍ରିକ୍ ପରୀକ୍ଷା ଫଳ। ହେଲେ ଗତବର୍ଷ ତୁଳନାରେ ଏଥର ପାସ୍ ହାର ନୈରାଶ୍ୟଜନକ ରହିଛି। ଏଥର 70.78% ପାସ୍ ହାର ରହିଛି। ତେବେ ଆସନ୍ତା ବର୍ଷରୁ ମେଟ୍ରିକ୍ ପରୀକ୍ଷାକୁ ଅଧିକ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଶ୍ନପତ୍ର ଭାଇରାଲ୍ ରଖିବା ନେଇ ଗଣଶିକ୍ଷା ପ୍ରମୁଖ ସଚିବ କହିଛନ୍ତି, ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ବ୍ୟବସ୍ଥା କରାଯିବ। ପ୍ରତି ପ୍ରଶ୍ନପତ୍ରରେ ଏକ ସିକ୍ରେଟ୍ କୋଡ଼୍ ରହିବ। ପ୍ରଶ୍ନପତ୍ର ଭାଇରାଲ୍ ହେଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଚିହ୍ନଟ ହୋଇପାରିବେ। କେଉଁ ସ୍କୁଲରୁ ଭାଇରାଲ୍ ହୋଇଛି ତାହା ସହଜରେ ଜଣାପଡ଼ିବ। ସେ ଆହୁରି କହିଛନ୍ତି, ମେଟ୍ରିକ୍ ଓ ମଧ୍ୟମ ବ୍ୟତୀତ ଅନ୍ୟ ପରୀକ୍ଷା ଅନ୍ଲାଇନ୍ରେ ହେବ। ସେହିପରି OTT ଓ OSSTT ପରୀକ୍ଷା ମଧ୍ୟ ଏଣିକି ଅନ୍ଲାଇନ୍ରେ ହେବ। ନମ୍ବର 24, ବିବାଦୀୟ ପୋଷ୍ଟ ସେୟାର କରି ଐଶ୍ୱର୍ଯ୍ୟାଙ୍କୁ କ୍ଷମା ମାଗିଲେ ବିବେକ। ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ଫଟୋ ଥିବା ଏକ ବିବାଦୀୟ ପୋଷ୍ଟକୁ ସେୟାର କରିଥିବା ଅଭିନେତା ବିବେକ ଓବରାୟ ମଙ୍ଗଳବାର କ୍ଷମା ପ୍ରାର୍ଥନା କରିଛନ୍ତି। ବିଭିନ୍ନ ମହଲରୁ ସମାଲୋଚନା ଓ ଜାତୀୟ ମହିଳା କମିଶନଙ୍କ ନୋଟିସ୍ ପରେ 24 ଘଣ୍ଟା ମଧ୍ୟରେ ବିବେକ କ୍ଷମା ମାଗି ଉକ୍ତ ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। କ୍ଷମା ପ୍ରାର୍ଥନା ପୂର୍ବକ ଟ୍ୱିଟ୍ କରି ସେ ଲେଖିଛନ୍ତି, ଅନେକ ସମୟରେ ଯାହା ଆମକୁ କୌତୂହଳପୂର୍ଣ୍ଣ ଓ କାହାକୁ ଆଘାତ ପହଞ୍ଚାଇବ ନାହିଁ ବୋଲି ଲାଗେ, ହୁଏତ ଅନ୍ୟମାନଙ୍କୁ ସେପରି ଲାଗିନଥାଏ। ସେ ଲେଖିଛନ୍ତି, ଯଦି ମୋର ସେହି ପୋଷ୍ଟ ପାଇଁ ଜଣେ ମହିଳାଙ୍କ ଅସମ୍ମାନ ହୋଇଛି ତେବେ ମୁଁ କ୍ଷମା ପ୍ରାର୍ଥନା କରୁଛି। ନମ୍ବର 25, ବାପା ହେବାକୁ ଯାଉଛନ୍ତି କମେଡି କିଙ୍ଗ କପିଲ। ସବୁବେଳେ ପ୍ରଫେସନାଲ ଓ ପର୍ସନାଲ ଲାଇଫ୍କୁ ନେଇ ଚର୍ଚ୍ଚାରେ ରହିଥିବା କମେଡି କିଙ୍ଗ କପିଲ ଶର୍ମାଙ୍କ ଲାଇଫ୍ରେ ଏବେ କିଛି ନୂଆ ହେବାକୁ ଯାଉଛି। ସେ ଏବେ ସମସ୍ତଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ କପିଲ ଶର୍ମା ଏବେ ବାପା ହେବାକୁ ଯାଉଛନ୍ତି। ତାଙ୍କ ପତ୍ନୀ ଗିନି ଚତ୍ରଥ ଶୀଘ୍ର ମା ହେବାକୁ ଯାଉଛନ୍ତି ବୋଲି ଶୁଣାଯାଉଛି। ଯଦି ଏହା ସତ, ତାହେଲେ ଏହା କପିଲ ଏବଂ ତାଙ୍କ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଏ ବିଷୟରେ କିନ୍ତୁ କପିଲଙ୍କ ପରିବାର ପକ୍ଷରୁ କିଛି ବି ଘୋଷଣା କରାଯାଇ ନାହିଁ। ନମ୍ବର 26, ପାକିସ୍ତାନକୁ ମୂଳପୋଛ କଲା ଇଂଲଣ୍ଡ। ଇଂଲଣ୍ଡ ଗସ୍ତରେ ଥିବା ପାକିସ୍ତାନ କ୍ରିକେଟ୍ ଦଳ ବିଜୟଶୂନ୍ୟ ଭାବେ ଅଭିଯାନ ଶେଷ କରିଛି। ଏକମାତ୍ର T20କୁ ଇଂଲଣ୍ଡ ଜିତିଥିବା ବେଳେ 5ଟିକିଆ ଦିନିକିଆ ଶୃଙ୍ଖଳାକୁ ମଧ୍ୟ 4-0 ପୋଛି ନେଇଛି। ଇଂଲଣ୍ଡ ରବିବାର ପଞ୍ଚମ ମ୍ୟାଚ୍କୁ 54 ରନ୍ରେ ଜିତି ନେଇଥିଲା। ନମ୍ବର 27, ଜାତୀୟ ଟେନିସ୍ କ୍ରିକେଟ୍ ପାଇଁ ଓଡ଼ିଶା ଦଳ। ଗୋଆର ପାଣାଜୀରେ May 23-26 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଚତୁର୍ଥ ଜାତୀୟ ବରିଷ୍ଠ ଟେନିସ୍ କ୍ରିକେଟ୍ ପ୍ରତିଯୋଗିତା ଲାଗି ଓଡ଼ିଶା ଦଳ ଘୋଷିତ ହୋଇଛି। ନହରକଣ୍ଟା ସ୍ଥିତ ଜୟଦେବ କଲେଜ ପରିସରରେ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ ମୋଟ 60 ଜଣ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣିଆ ଦଳ ଚୟନ କରାଯାଇଛି। ଓଡ଼ିଶା ଦଳ May 21 ଭୁବନେଶ୍ୱରରୁ ଗୋଆ ଅଭିମୁଖେ ବାହାରିବ। ନମ୍ବର 28, ଜାତୀୟ ଉପକନିଷ୍ଠ ହକି ସେମିରେ ଓଡ଼ିଶା। ଛତିଶଗଡ଼ର ରାୟପୁରରେ ଚାଲିଥିବା ଜାତୀୟ ଉପକନିଷ୍ଠ ହକି ପ୍ରତିଯୋଗିତାର ନବମ ସଂସ୍କରଣରେ ଓଡ଼ିଶା ସେମିଫାଇନାଲରେ ପ୍ରବେଶ କରିଛି। ରବିବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଓଡ଼ିଶା 3-2 ମଧ୍ୟପ୍ରଦେଶକୁ ପରାସ୍ତ କରିଛି। ମଙ୍ଗଳବାର ହେବାକୁ ଥିବା ସେମିଫାଇନାଲରେ ଓଡ଼ିଶାର ମୁକାବିଲା ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସହିତ ହେବ। ନମ୍ବର 29, ଆଜିଠୁ କଳିଙ୍ଗରେ ହକି ଶିବିର, ଓଡ଼ିଶାରୁ 5। ଆସନ୍ତା ମାସ 6 ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଆରମ୍ଭ ହେବ FIH ପୁରୁଷ ହକି ସିରିଜ ଫାଇନାଲ୍ସ। ଏହି 8-ଜଣିଆ ପ୍ରତିଯୋଗିତାରେ ଭାରତ ସହ ଦକ୍ଷିଣ ଆଫ୍ରିକା, ଆମେରିକା, ପୋଲାଣ୍ଡ, ଉଜବେକିସ୍ତାନ, ରୁଷିଆ, ଜାପାନ ଓ ମେକ୍ସିକୋ ଭାଗ ନେବେ। ଏହି ପ୍ରତିଯୋଗିତାର ପ୍ରସ୍ତୁତି ପାଇଁ କଳିଙ୍ଗରେ ସୋମବାରଠାରୁ ଭାରତୀୟ ଦଳର ଅଭ୍ୟାସ ଶିବିର ଆୟୋଜିତ ହେବ। ଏଥିଲାଗି ସୋମବାର 32 ଜଣିଆ ସମ୍ଭାବ୍ୟ ଖେଳାଳି ତାଲିକା ଘୋଷିତ ହୋଇଛି। ନମ୍ବର 30, ପରିବାର ଚାପରେ ମୁଁ ନିଷ୍ପତ୍ତି ବଦଳେଇବି ନାହିଁ, ଦୂତି।
ରବିବାର ଶେଷ ପର୍ଯ୍ୟାୟ ନିର୍ବାଚନ ଥିବା ହେତୁ ପୁରା ଦେଶର ନଜର ନିର୍ବାଚନ ଖବର ଉପରେ ରହିବ ବୋଲି ଆଶା କରାଯାଉଥିବା ବେଳେ ସମସ୍ତଙ୍କ ନଜର କିନ୍ତୁ ନିଜ ଆଡ଼କୁ ଟାଣି ନେଇଥିଲେ ଦୌଡ଼ରାଣୀ ଦୂତି ଚାନ୍ଦ। 23 ବର୍ଷିଆ ସାହସିନୀ ଦୂତି ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି ଯିଏକି ନିଜର ସମଲିଙ୍ଗୀ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ଦୂତି ବିଶ୍ୱ ଆଥଲେଟିକ୍ ଚମ୍ପିଅନସିପ୍ ପାଇଁ ପ୍ରଶିକ୍ଷଣ ନେବାକୁ ହାଇଦ୍ରାବାଦରେ ଥିବା ସମୟରେ ଗଣମାଧ୍ୟମରେ ମତ ରଖି କହିଛନ୍ତି କି ପରିବାର ଚାପ କିମ୍ବା ଅନ୍ୟ କୌଣସି ବି ପରିସ୍ଥିତିରେ ସେ ନିଜର ନିଷ୍ପତ୍ତି ବଦଳେଇବେ ନାହିଁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।